କୁହନ୍ତି ଯେ ଭାଗ୍ୟରେ ଥିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିରର କ୍ଷୀର ପ୍ରସାଦ ଖାଇବାକୁ ମିଳେ। ତ ବାଲେଶ୍ୱର ବୁଲାବୁଲି କଲାବେଳେ ଆମେ ଯାଇ ପହଞ୍ଚିଥିଲୁ ଇଭିନିଂ ଟାଇମ୍ରେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ସେଠାରେ ପହଞ୍ଚି ଆଗେ ଠାକୁରଙ୍କ ଦର୍ଶନ କରି ଆମେ ବାହାରିଲୁ ମନ୍ଦିର ପରିକ୍ରମା କରିବା ପାଇଁ। ହଁ ସାଙ୍ଗମାନେ, ଆପଣମାନେ ଯଦି ବାଲେଶ୍ୱର ଆସିବା ପାଇଁ ପ୍ଲାନ୍ କରୁଛନ୍ତି ତାହେଲେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଥରେ ଭିଜିଟ୍ କରନ୍ତୁ। ଆଉ ଏଇ ପ୍ରସାଦ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମନ୍ଦିର ପରିକ୍ରମା କଲା ପରେ ଆମେ ପ୍ରସାଦ ଧରି ବସ୍ ପାଖକୁ ଫେରିଲୁ। ଦେଖୁଛନ୍ତି ତ ସାଙ୍ଗମାନେ, ସୋନୁ ଆସିଲା ପାଖରୁ ତା ବାବାଙ୍କ କାନ୍ଧରୁ ଓହ୍ଲେଇବାର ନା ହିଁ ଧରୁନି। ତ ଏବେ ଆମେ ବସ୍ରେ ବସିଗଲୁ। ଆଉ ମୋ ଅବସ୍ଥା ଟିକେ ଦେଖନ୍ତୁ, ମୋ ମୁହଁର ହାଲତ ଦେଖି ଜାଣିପାରୁଥିବେ ମୁଁ କେତେ ଥକି ଯାଇଛି। ମୋ ମୁଣ୍ଡ ଫୁଣ୍ଡ ପୁରା ବଥା ହେଇଗଲାଣି। କେମିତି ଯାଇକି ଘରେ ପହଞ୍ଚିବି ସେଇ କଥା। ବସ୍ରେ ମୁଁ ଟୋଟାଲ୍ ବି ଆସିବାକୁ ରାଜି ହୁଏନି। ହଉ ସାଙ୍ଗମାନେ, ଏଇଠି ମୋର ପିକନିକ୍ ଭିଡ଼ିଓକୁ ମୁଁ ଏଣ୍ଡ କଲି। ରହିଲି, ଜୟ ଜଗନ୍ନାଥ।